ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ୟାରିୟର କାଉନସିଲିଂ କକ୍ଷଠାରେ ସୋମବାର ଦିନ ଗୋପାଳପୁର ଗୋଳାବନ୍ଧ ସ୍ଥିତ ଆର୍ମି ରିକ୍ରୁଟମେଣ୍ଟ କାର୍ଯ୍ୟାଳୟ ଓ ଗଜପତି ଜିଲ୍ଲା କର୍ମ ନିୟୋଜନ କାର୍ଯ୍ୟାଳୟର ମିଳିତ ସହଯୋଗରେ ଭାରତ ସରକାରଙ୍କ ଅଗ୍ନିପଥ ଯୋଜନା ସମ୍ପର୍କିତ ଏକ କ୍ୟାରିୟର କାଉନସିଲିଂ ମୋଟିଭେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଭଜମନ ବେହେରାଙ୍କ ଅଧ୍ୟକ୍ଷତାରେ ଏବଂ କ୍ୟାରିୟର କାଉନସିଲିଂ ସଂଯୋଜକ ଅଧ୍ୟାପକ ଡକ୍ଟର ବିଘ୍ନେଶ୍ୱର ମିଶ୍ରଙ୍କ କାର୍ଯ୍ୟକ୍ରମ ସଂଯୋଜନାରେ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ଓ ଯୁକ୍ତ ତିନି ଛାତ୍ରଛାତ୍ରୀମାନଙ୍କୁ ନେଇ ଅଗ୍ନିପଥ ଯୋଜନା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ଗୋଳାବନ୍ଧ ସ୍ଥିତ ଆର୍ମି ରିକ୍ରୁଟମେଣ୍ଟ କାର୍ଯ୍ୟାଳୟର ଏଏମ୍ସି ବିଭାଗ ମେଜର ପୁଷ୍ପେନ୍ଦ୍ର ଯାଦବ ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ଅଗ୍ନିପଥ ଯୋଜନା କ'ଣ, ଏହାଦ୍ୱାରା 17ରୁ 23 ବର୍ଷ ବୟସର ଛାତ୍ରଛାତ୍ରୀ କିଭଳି ଉପକୃତ ହେବେ, ଏଥିରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଥିବା ନିଯୁକ୍ତି ପ୍ରକ୍ରିୟା, ଦରମା ପ୍ୟାକେଜ୍ ଓ ଭବିଷ୍ୟତ କ୍ୟାରିୟର ବଢ଼ାଇବା ପାଇଁ ରହିଥିବା ବ୍ୟବସ୍ଥା, ଟ୍ରେନିଂ ପ୍ରକ୍ରିୟା ପ୍ରଭୃତିର ବିଭିନ୍ନ ଦିଗ ଉପରେ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ଅନ୍ୟପକ୍ଷରେ ଅଗ୍ନିପଥ ଯୋଜନା ଭାରତ ସରକାରଙ୍କ ଏକ ଭଲ ଯୋଜନା। ଏ ଯୋଜନା ସମ୍ପର୍କରେ ପିଲାମାନେ କୌଣସି ଭ୍ରାନ୍ତ ଧାରଣାରେ ନ ପଡ଼ି ଅଧିକରୁ ଅଧିକ ଏଥିରେ ସାମିଲ ହୋଇ ନିଜ କ୍ୟାରିୟର ଗଢ଼ିବାର ସୁଯୋଗକୁ ହାତଛଡ଼ା ନ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ ଯୋଗଦେଇ ଏହି ଯୋଜନାରେ ନିଯୁକ୍ତି ପାଇଁ ରହିଥିବା ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଉପରେ କହି ପିଲାମାନେ ନିଜ କ୍ୟାରିୟର ଗଢ଼ିବା ପାଇଁ ଭାରତ ସରକାରଙ୍କ ଏହା ଏକ ଭଲ ଯୋଜନା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଆଇକ୍ୟୁଏସି ସଂଯୋଜକ ତଥା ପ୍ରାଧ୍ୟାପକ ଡକ୍ଟର ଜିତେନ୍ଦ୍ର ନାଥ ପଟ୍ଟନାୟକ ମଞ୍ଚାସୀନ ରହି ଅଗ୍ନିପଥ ଯୋଜନାର ବିଭିନ୍ନ ଦିଗ ସମ୍ପର୍କରେ କହିଥିବା ବେଳେ ଅଧ୍ୟାପକ ଡକ୍ଟର ଚନ୍ଦ୍ରଶେଖର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ତଥା ଅଧ୍ୟାପକ ଡକ୍ଟର ସୁମନ୍ତ କୁମାର ବେହେରା ଏବଂ ଆର୍ମି ରିକ୍ରୁଟମେଣ୍ଟ କାର୍ଯ୍ୟାଳୟର ଶ୍ରୀ ସଞ୍ଜୟ ଯାଦବ ପ୍ରମୁଖଙ୍କ ସମେତ ଶତାଧିକ ସଂଖ୍ୟାରେ ଏନ୍ସିସି କ୍ୟାଡେଟ୍ ଓ ଯୁକ୍ତ ତିନି ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।